ଅନେକ ସମୟରେ ଘରେ ରାତିରେ ପ୍ରସ୍ତୁତ ହୋଇଥିବା ରୁଟି ବଳିଯାଏ, ଆଉ ରୁଟି ବାସି ହୋଇଯାଇଥିବାରୁ ଅନେକ ଲୋକ ଏହାକୁ ଫୋପାଡ଼ି ଦେଇଥାନ୍ତି କିମ୍ବା ବୁଲା ପଶୁଙ୍କୁ ଖାଇବାକୁ ଦେଇଦିଅନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବାସି ରୁଟି ଆମ ସ୍ୱାସ୍ଥ୍ୟ ପାଇଁ ଚମତ୍କାରୀ ଔଷଧ ଭଳି କାର୍ଯ୍ୟ କରିଥାଏ। ବାସି ରୁଟିର ଫାଇଦା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ଜାଣିବା ବାସି ରୁଟି ଖାଇବାର ପ୍ରକୃତ ଫାଇଦା କ'ଣ। ବାସି ରୁଟିର ଫାଇଦା ପାଇବା ପାଇଁ ଆପଣ ରାତିରେ ବଳି ଯାଇଥିବା ରୁଟିକୁ ସକାଳ ଜଳଖିଆ ଭାବରେ ବ୍ୟବହାର କରନ୍ତୁ। ସକାଳ ଜଳଖିଆରେ ବାସି ରୁଟି ଖାଇବା ଦ୍ୱାରା ପୁରା ଦିନ ଆପଣ ଶରୀରରେ ଉର୍ଜା ଅନୁଭବ କରିବେ, କାହିଁକି ନା ବାସି ରୁଟିରେ ଫାଇବରର ମାତ୍ରା ବେଶ ଅଧିକ ରହିଥାଏ, ଯାହାଦ୍ୱାରା ଆପଣଙ୍କୁ ଭୋକ ମଧ୍ୟ କମ୍ ଲାଗିଥାଏ। ବାସି ରୁଟି ଖାଇବା ଦ୍ୱାରା ମୋଟାପଣ ଓ ଓଜନ ଅଧିକ ଥିବା ଲୋକଙ୍କ ଓଜନ ମଧ୍ୟ କମ୍ ହୋଇଥାଏ। ପୂର୍ବରୁ ଲୋକମାନେ ରାତିରେ ବଳି ପଡୁଥିବା ରୁଟିକୁ ସକାଳେ ଖାଉଥିଲେ, ସେଥିପାଇଁ ସେମାନେ ସୁସ୍ଥ ରହୁଥିଲେ ଏବଂ ସେମାନଙ୍କ ପେଟ ମଧ୍ୟ ବାହାରକୁ ବାହାରୁ ନଥିଲା। ଫଳରେ ଆଗକାଳ ଲୋକଙ୍କ ଠାରେ ମୋଟାପଣ ବହୁତ କମ୍ ଦେଖିବାକୁ ମିଳୁଥିଲା। କିନ୍ତୁ ଆଜିକାଲି ପେଟ ବାହାରିବା ସମସ୍ୟାକୁ ନେଇ ସମସ୍ତେ ଚିନ୍ତିତ ରହୁଛନ୍ତି। ସକାଳେ ବାସି ରୁଟି ଖାଇବା ଦ୍ୱାରା ଭୋଜନ ଠିକ୍ ଭାବେ ହଜମ ହେବାରେ ସାହାଯ୍ୟ କରିଥାଏ ଏବଂ ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପଡ଼ିଥାଏ। ତେବେ ବାସି ରୁଟିକୁ ଯେମିତି ଇଚ୍ଛା ସେମିତି ଖାଆନ୍ତୁ ନାହିଁ। ଏହାକୁ ଛୋଟ ଛୋଟ ଖଣ୍ଡରେ ଚିରି କ୍ଷୀରରେ ପକାଇ ଖାଇବା ଉଚିତ। ସକାଳେ ଏହିପରି ଭାବେ ବାସି ରୁଟି ଖାଇବା ଦ୍ୱାରା ଅଗଣିତ ଲାଭ ମିଳିଥାଏ। ବାସି ରୁଟି ଖାଇବା ଦ୍ୱାରା କେବେ ବି ପେଟ ଜନିତ ସମସ୍ୟା ଦେଖାଦିଏ ନାହିଁ ଏବଂ ପୁରା ଦିନଟି ଆପଣଙ୍କ ଶରୀର ଉର୍ଜାରେ ଭରପୁର ରହିଥାଏ। ଫଳରେ ଆପଣ ଆଳସ୍ୟ ଅନୁଭବ କରିନଥାନ୍ତି। ବ୍ଲଡ ପ୍ରେସର ରୋଗୀମାନଙ୍କୁ ବାସି ରୁଟି ଖାଇବାର ଲାଭ ବହୁତ ମିଳିଥାଏ। ପ୍ରତିଦିନ କ୍ଷୀରରେ ବାସି ରୁଟି ଖାଇବା ଦ୍ୱାରା ବ୍ଲଡ ପ୍ରେସର ନିୟନ୍ତ୍ରଣରେ ରହିଥାଏ ଏବଂ ଏଥି ସମ୍ବନ୍ଧିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ବାସି ରୁଟି ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଏକ ଔଷଧ ଭଳି କାମ କରିଥାଏ। ଏହାଦ୍ୱାରା ସେମାନଙ୍କ ବ୍ଲଡ ସୁଗାର ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଅଧିକ ଦୁର୍ବଳ, ପତଳା ଥିବା ଲୋକ ଏବଂ ସବୁବେଳେ ରୋଗରେ ପଡୁଥିବା ଲୋକମାନଙ୍କ ପାଇଁ ବାସି ରୁଟି ବେଶ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଶାରୀରିକ ଶକ୍ତି ବଢ଼ିବା ସହିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ବାସି ରୁଟି ହେଉଛି ଭିଟାମିନ୍, ପ୍ରୋଟିନ୍ ଓ ଫାଇବରର ଗନ୍ତାଘର। ତେଣୁ ରାତିରେ ରୁଟି ବଳି ଯାଉଥିଲେ ତାହାକୁ ନ ଫୋପାଡ଼ି ସକାଳ ଜଳଖିଆରେ ଖାଇବା ଆରମ୍ଭ କରିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଲାଭଦାୟକ ହେବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।